ଅଫଲାଇନ୍ ନୁହେଁ ଅନଲାଇନ୍ର ଏକ୍ଜାମ୍ ହେଉ, କରୋନା ସଂକ୍ରମଣ ଯେଉଁ ଧୀରେ ଧୀରେ ବଢ଼ିବାରେ ଲାଗିଛି ତାକୁ ନେଇ ଯେଉଁ ପିଲାମାନଙ୍କର ଯେଉଁ ପରୀକ୍ଷା ହେବାର ଅଛି ସେ ପରୀକ୍ଷାକୁ ଅଫଲାଇନ୍ରେ କରିବା ପାଇଁ ଦାବି କରିଛନ୍ତି। ଛାତ୍ର କଂଗ୍ରେସ ତରଫରୁ ଦାବି କରାଇ ଆଜି ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି। ସିଧାସଳଖ ଆଲୋଚନା କରିବା ତ କ'ଣ କହିବେ, କ'ଣ ପାଇଁ ତୁମେ ଅଫଲାଇନ୍ ଏକ୍ଜାମ୍ ଡିମାଣ୍ଡ କରୁଛ? ଦେଖନ୍ତୁ, ଆଜି ଯେଉଁ ସାରା ଦେଶର ପରିସ୍ଥିତି, କରୋନା ମହାମାରୀ ଯେଉଁଭଳି ଭାବରେ ବିଗତ ବର୍ଷରେ ଥିଲା, ଆଜି ମଧ୍ୟ ସେହି ପୁନର୍ବାର କରୋନା ମହାମାରୀ ଦେଶକୁ ମାଡ଼ି ଆସିଛି। ତାହା ସତ୍ତ୍ୱେ ଛାତ୍ରମାନଙ୍କ ଜୀବନ ପ୍ରତି ଯେଉଁ ସରକାରର ଏଇ ମନୋଭାବ, ଆଜି ଆପଣ କଲେଜ ଫିସ୍ ନେଲେ, ସ୍କୁଲ ଫିସ୍ ନେଲେ, ସବୁ ପ୍ରକାରର ଫିସ୍ ନେଲା ପରେ ଅନଲାଇନ୍ ପାଠ ପଢ଼ାଇଲେ, ଘରେ ବସି ଛୁଆ ପାଠ ପଢ଼ିଲେ, ଆଜି ଅଫଲାଇନ୍ ପରୀକ୍ଷା କ'ଣ ପାଇଁ? ଛାତ୍ରମାନଙ୍କ ଉପରେ ଇଏ ଅତ୍ୟାଚାର କ'ଣ ପାଇଁ? ଯଦି କୌଣସି ପ୍ରକାରର ଆପଣ ଭିଡ଼ ଜାଗାରେ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଫାଇନ୍ ନେଉଛନ୍ତି, ତ ଆଜି ଯଦି ଛାତ୍ରମାନେ ଏକ୍ଜାମ୍ ଦେବେ ତାଙ୍କୁ କ'ଣ କୋଭିଡ଼ ହେବନି? ତ ସରକାରଙ୍କ ମନୋବୃତ୍ତି ଯେଉଁ ଛାତ୍ରମାନଙ୍କ ପାଇଁ ଏତେ ବୈମାତୃକ ମନୋଭାବ ଅଛି, ୟାର ପ୍ରତିବାଦରେ ଆଜି ଛାତ୍ର କଂଗ୍ରେସ ରାଉରକେଲାରେ ଏକ ଗଣଧାରଣା କରିଛି, ଗଣବିକ୍ଷୋଭ କରିଛି, ଆଉ ଇଏ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଦିଆହେଉଛି, ଯେଉଁ ପତ୍ରରେ ସିଧାସଳଖ ଉଲ୍ଲେଖ ଅଛି। ଦେଖିଥିବେ ଆପଣ ବିଗତ ଦିନରେ ସମ୍ବଲପୁର ୟୁନିଭର୍ସିଟିରେ ଯେଉଁ ପ୍ରକାରର ଗଣ୍ଡଗୋଳ ହେଲା, ପୋଲିସ ଭାଇମାନଙ୍କ ସହିତ ଛାତ୍ରଛାତ୍ରୀମାନଙ୍କର ଯେଉଁ ପ୍ରକାରର ଗଣ୍ଡଗୋଳ ହେଲା, ତାହାକୁ ଆଖି ଆଗରେ ରଖିକି ଆଜି ଆମେ ଇଏ ପତ୍ର ଦେଉଛୁ, ଦାବିପତ୍ର ଦେଉଛୁ। ଏଥିରେ ସିଧାସଳଖ ଆମର ଗୋଟିଏ ଦାବି ଯେ ଆପଣ ଅନଲାଇନ୍ ଘରେ ପଢ଼ାଇଲେ ପାଠ, ଆଜି ଅଫଲାଇନ୍ ଏକ୍ଜାମ୍ କ'ଣ ପାଇଁ ହେବ? ନିଶ୍ଚିତ ଭାବେ ଏଇ ଯେଉଁ ରାଜନୈତିକ ରାଲି କି ବହୁତ ସମାବେଶ ଦେଖିବାକୁ ମିଳୁଛି, ସେଠି ବି କୋଭିଡ଼ ଗାଇଡ଼ଲାଇନ୍ ପାଳନ ହେଉନି, ତ ସେଠି କ'ଣ କରୋନା ବ୍ୟାପୁନି? ଆଜ୍ଞା, ଆପଣ ଗୋଟେ ଜିନିଷ ଜାଣନ୍ତୁ, ପିଲା ପାଠ ପଢ଼ିଲେ ଘରେ ବସିକି ଆଉ ଏକ୍ଜାମ୍ ଦେବେ କ୍ଲାସରୁମ୍ରେ, ତ ଘର ପାଠ ପଢ଼ିଲା ବେଳେ ତାଙ୍କୁ କରୋନା ହେଉଛି ଆଉ ଏକ୍ଜାମ୍ ଦେଲାବେଳେ କରୋନା ହେଉନି, ତ ଏଇଟା ସରକାରଙ୍କ ହିଟଲର ଶାସନ। ସେ ନିର୍ବାଚନ କରାଉଛନ୍ତି ସେତେବେଳେ କରୋନା ହେଉନି, ସେ ତାଙ୍କ ରାଜନୈତିକ ରାଲି ହେଲା ବେଳକୁ କରୋନା ହେଉନି, କିନ୍ତୁ ପିଲାଙ୍କ ଯେତେବେଳେ ଏକ୍ଜାମ୍ ହେଉଛି ସେମାନେ ଜବରଦସ୍ତି ପିଲାଙ୍କ ଉପରେ ଅତ୍ୟାଚାର କରିକି ଅଫଲାଇନ୍ ଏକ୍ଜାମ୍ କରିକି କରୋନା ଡରରେ ସେ ଅଫଲାଇନ୍ ଏକ୍ଜାମ୍ କରାଉଛନ୍ତି, ଆମେ ତାକୁ ଦୃଢ଼ ବିରୋଧ କରୁଛୁ। କ'ଣ ଦାବି କରୁଛୁ? ଆମେ ଦାବି କରୁଛୁ ଅନଲାଇନ୍ ଏକ୍ଜାମ୍, ଆଉ ଯେଉଁ ଛାତ୍ରମାନଙ୍କ କାର୍ଯ୍ୟାନୁଷ୍ଠାନ ହୋଇଛି, ଯାହା ଉପରେ ମାଡ଼ ହୋଇଛି ସମ୍ବଲପୁର ୟୁନିଭର୍ସିଟିରେ, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ନହେଲେ ଆଗାମୀ ଦିନରେ ଆମେ ଛାତ୍ର କଂଗ୍ରେସ ରାଜରାସ୍ତା ଜାମ୍ କରିବୁ ଏବଂ ରାଜରାସ୍ତାରେ ନିଆଁ ଲଗାଇବୁ। କ'ଣ ତୁମର ଦାବି? ହମାରା ଇତନା ପଇସା ଦେଇକି ହମ ଲୋନ୍ ଫୋନ୍ ଲିଏ ହେ ଅଫଲାଇନ୍ ଅନଲାଇନ୍ ଏକ୍ଜାମ୍ ପଢ଼ାଇ ହୋନେ କେ ଲିଏ ହମାରା ଘରବାଲା କେ ପାସ୍ ପଇସା ନେଇ ଥା, ମନି ନେଇ ଥା, କିତନା ମେହନତ ସେ ହମ ଲୋକ ଫୋନ୍ ଖରିଦେ, ପଢ଼ାଇ କରେ, ଅନଲାଇନ୍ କ୍ଲାସ କରେ, ତ ହମାରା ଇତନା କୁଛ ହମାରା ଘରବାଲା କରକେ ସ୍କୁଲ ମେ ହମ ଲୋକ ପଇସା ନେଇ ଦେ ପା ରହେ ଥେ, ସ୍କୁଲ ୱାଲେ ବୋଲ ରହେ ଥେ କି ପଇସା ଦୋ ପଇସା ଦୋ, ହମ ଲୋକ କୈସେ ବି କରକେ କିତନା ମେହନତ କରକେ ପଇସା ଉଧାରୀ ଲେକେ ସ୍କୁଲ ମେ ଦେକେ ଫୋନ୍ ଖରିଦେ ହମାରେ ସବ ଲୋନ୍, ଆର ହମାରା ଅନଲାଇନ୍ କ୍ଲାସ ଅଭି ତକ ହୁଆ, 22 ତାରିଖ ସେ ହମାରା ଏକ୍ଜାମ ରଖ ଦିଆ ଗିଆ, ଅଭି ଅଭି ହମାରା ସ୍କୁଲ ଖୁଲା ଗିଆ ଥା, ବୋଲ ରେ କି ହମ ଲୋନ ଚାହ ରହେ ଅଫଲାଇନ୍ ଏକ୍ଜାମ ହୁଏ, କ୍ୟୁକି ଅନଲାଇନ୍ ପଢ଼ାଇ ହୁଆ ତୋ ଅନଲାଇନ୍ ଏକ୍ଜାମ ହୋଗା, ଅଫଲାଇନ୍ ତୋ ହମ ଲୋକ ପଢ଼ାଇ ନହିଁ ହୁଆ, ତୋ ଅଗର ଅଫଲାଇନ୍ ଅଗର ହମ ଲୋକ ଏକ୍ଜାମ ହୋନା ତୋ ଫିର ସେ ଷ୍ଟାର୍ଟିଂ ସେ ହମାରା କଣ୍ଟିନ୍ୟୁ ଅଫଲାଇନ୍ ପଢ଼ାଇ କିଜିଏ, ଉସକେ ବାଦ ହି ହମାରା ଅଫଲାଇନ୍ ଏକ୍ଜାମ ହମ ଲୋକ ଦେଙ୍ଗେ, ନହିଁ ତୋ ହମ ଲୋକ ନହିଁ ଦେଙ୍ଗେ। କ୍ୟା ଚାହ ରହେ? हम लोगों का सुबह ऑनलाइन क्लास हो रहा है तो ऑनलाइन में ही एग्जाम होगा, ऑफलाइन नहीं होगा। क्या दावी है सर? देखिए, एक इकोनॉमिकली एक बात कर रहे हैं, कोई भी कंट्री का जो विकास जो निर्भर होता है वो स्टूडेंट्स पे, लिटरेसी रेट। अभी अगर स्टूडेंट्स ही खतरे में होंगे, कोविड-19 के गाइडलाइंस आप यहाँ भी देख सकते हैं, कुछ पालन नहीं हो रहा है। वो अभी कॉलेज में आप चल जाइए, वहाँ पर कुछ पालन नहीं होगा। जब सरकार एक वक्त के लिए आती है तभी जाके सब पालन होता है, जाने के बाद कोई पालन नहीं किया जाता है। तो इस बात का क्या गारंटी है वहाँ पर आप पालन होगा? पहले अभी हेल्थ इंपॉर्टेंट है, अभी जो पैंडेमिक सिचुएशन है हमारे देश में, अभी सबसे मोस्ट इंपॉर्टेंट थिंग इज हेल्थ। हेल्थ ठीक रहेगा तभी जाके। सो मेरा डिमांड ये है कि ऑनलाइन एग्जाम हो और सब सुरक्षित रहे। ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଛାତ୍ରମାନଙ୍କ ପ୍ରତିକ୍ରିୟା ଦେଉଥିଲେ। ସେ ଆଜି ଯେଉଁ ତାଙ୍କର ଯେଉଁ ଦାବି ନେଇ ଆସିଛନ୍ତି, ତାଙ୍କର ସେ ଦାବି ହେଉଛି, ଏକମାତ୍ର ଦାବି ହେଉଛି ଅଫଲାଇନ୍ ନୁହେଁ ଅନଲାଇନ୍ର ଏକ୍ଜାମ୍ ହେଉ, କାରଣ ଅନଲାଇନ୍ ଅଫଲାଇନ୍ ଏକ୍ଜାମ୍ ହେଲେ ତ କରୋନା ସଂକ୍ରମଣ ବ୍ୟାପିବାର ସମ୍ଭାବନା ଅଛି, ଯେଉଁଥିପାଇଁ ସେମାନେ ଅନଲାଇନ୍ ଏକ୍ଜାମ୍ ଡିମାଣ୍ଡ କରିଛନ୍ତି, ଆଉ ଏ ଡିମାଣ୍ଡ କରି ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ଅର୍ଗସ୍ ନ୍ୟୁଜ୍।